ଶେଷ ଫୋନ୍ କଲ୍। ଏହା ହେଉଛି ଜଣେ ଲୋକର କାହାଣୀ, ଯିଏ ଏକ ପୁରୁଣା ଘରେ ଏକୁଟିଆ ରହୁଥିଲେ। ଦିନେ ଅଧରାତିରେ ତାଙ୍କ ଫୋନ୍ ବାଜିଲା। ସେ ଉଠାଇ ଦେଖିଲେ ଯେ ଏହା ଏକ ଅଜଣା ନମ୍ବର। କଲ୍ ଉଠାଇବା ପରେ ସେ ଆରପଟୁ କେବଳ ଏକ ସ୍ତ୍ରୀ ଲୋକର କାନ୍ଦ ଶବ୍ଦ ଶୁଣିପାରିଲେ। ସେ ଭୟଭୀତ ହୋଇ ଫୋନ୍ କାଟିଦେଲେ, କିନ୍ତୁ କିଛି ସମୟ ପରେ ସେହି ନମ୍ବରରୁ ପୁଣି କଲ୍ ଆସିଲା। ଏଥର କାନ୍ଦିବା ଶବ୍ଦ ଅଧିକ ଉଚ୍ଚ ଥିଲା ଏବଂ ସେ ଜାଣିପାରିଲେ ଯେ ଶବ୍ଦଟି ତାଙ୍କ ଘରର ଠିକ୍ ବାହାରୁ ଆସୁଛି। ସେ ଧୀରେ ଧୀରେ ବାହାର ପଟ କବାଟ ନିକଟକୁ ଗଲେ। ତାଙ୍କ ହାତ କମ୍ପୁଥିଲା। ଯେତେବେଳେ ସେ କବାଟ ଖୋଲିବାକୁ ଯାଉଥିଲେ, ଠିକ୍ ଠିକ୍ ସେତିକି ବେଳେ ଫୋନରେ ସେହି କାନ୍ଦୁଥିବା ବା ସ୍ତ୍ରୀ ଲୋକଟିର ସ୍ୱର ଶୁଭିଲା, "କବାଟ ଖୋଲ ନାହିଁ, ମୁଁ ତୁମ ଘର ଭିତରେ ଅଛି।" ସେ ତୁରନ୍ତ ଫୋନ୍ ଫୋପାଡ଼ି ଦେଇ ପଛକୁ ଫେରି ଚାହିଁଲେ। ଦେଖିଲେ ଯେ ଘର ଭିତରର କବାଟ ଧୀରେ ଧୀରେ ବନ୍ଦ ହୋଇଯାଉଛି।